ଧାଡ଼ିରେ ଠିଆ ହୋଇ ଖାଦ୍ୟ ପୁଡ଼ିଆ ସଂଗ୍ରହ କରୁଥିବା ଏହି ଲୋକଙ୍କ ମନରେ ଏବେ ଦେଖିବାକୁ ମିଳିଛି ଟିକିଏ ଆଶ୍ୱସ୍ତି। ଏ ଆଶ୍ୱସ୍ତି ଗୋଟିଏ ଓଳି ପାଇଁ ହେଲେ ହେଁ ସେମାନେ ଏହାକୁ ନେଇ ଭାରି ଖୁସି। କାହିଁକିନା ତାଲାବନ୍ଦ ଆଉ ପରିବହନ ସେବା ଠପ୍ ହୋଇଯାଇଥିବା ବେଳେ ଗୋଟିଏ ଓଳି ପାଇଁ ଦୂର ହୋଇଯାଇଛି ଖାଦ୍ୟ ଯୋଗାଡ଼ର ଚିନ୍ତା। ଏମିତି ଭାବରେ ଅଧା ବାଟରେ ଅଟକିଥିବା ଶ୍ରମିକ ଓ ଖାଦ୍ୟ ଲୋଡ଼ୁଥିବା ଅସହାୟମାନଙ୍କ ପେଟ ଚିନ୍ତା କରିଛନ୍ତି ଜର୍ମାନୀରେ ରହୁଥିବା ପ୍ରବାସୀ ଓଡ଼ିଆ ସମ୍ବିତ ଦାସ ଓ ପତ୍ନୀ ସୋମା ଛୋଟରାୟ। ସମ୍ବିତ କହନ୍ତି ସେ ଗଣମାଧ୍ୟମରୁ ରାଜ୍ୟରେ କୋଭିଡ୍ ସଂଘର୍ଷରେ ଦୁର୍ଦ୍ଦଶା ଜାଣିବା ପରେ ସହଯୋଗ ପାଇଁ ପ୍ରବାସୀ ଓଡ଼ିଆମାନଙ୍କ ସହାୟତା ନେଇଥିଲେ। କ୍ରାଉଡ୍ ଫଣ୍ଡିଂ ଜରିଆରେ ପାଣ୍ଠି ଯୋଗାଡ଼ ଓ ସେଥିରୁ ଏଭଳି ଖାଦ୍ୟ ଯୋଗାଣର ପରିକଳ୍ପନା ହୋଇଥିଲା। ଏହାକୁ ସାକାର ରୂପ ଦେଇଥିଲେ ଭୁବନେଶ୍ୱର ଓଡ଼ିଶା ହୋଟେଲର ମାଲିକ ରାଜୀବ ସ୍ୱାଇଁ। ଜର୍ମାନ ନ୍ୟୁଜ୍ ହେଉ କି ଇଣ୍ଡିଆନ୍ ନ୍ୟୁଜ୍ ଚ୍ୟାନେଲ୍ ହେଉ, ଆମେ ଦେଖୁଛୁ କି ଇଣ୍ଡିଆର କରୋନା ସିଚୁଏସନ୍ ବହୁତ ଖରାପ ଅଛି, ବହୁତ ଲୋକ ଆଫେକ୍ଟ ହୋଇଯାଇଛନ୍ତି। ତ ଏଇ ସିଚୁଏସନ୍ରେ ଆମକୁ ବହୁତ ଏଇଠି ହେଲ୍ପଲେସ୍ ଲାଗୁଛି, ଆଉ ବହୁତ ମାନେ କଷ୍ଟ ବି ହେଉଛି। ତ ଏଇ ସିଚୁଏସନ୍ ଆମେ ଭାବିଲୁ କି ଆମେ ଗୋଟେ ଏଇଠି ଗୋଟେ ଛୋଟ କ୍ରାଉଡ୍ ଫଣ୍ଡିଂ ଷ୍ଟାର୍ଟ କଲୁ, ଆଉ ଯେଉଁ ଏଇ କ୍ରାଉଡ୍ ଫଣ୍ଡିଂର ରେସ୍ପନ୍ସଟା ବି ବହୁତ ଭଲ ଥିଲା। ମାନେ ପାଖାପାଖି ମୋ ଅଫିସ୍ କଲିଗ୍ସ ମାନଙ୍କଠୁ ଭଲ ସପୋର୍ଟ ମିଳିଲା, ଆଉ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଏଇଠି ଅଛନ୍ତି ଜର୍ମାନୀ ସେମାନଙ୍କଠୁ ବି ଭଲ ରେସ୍ପନ୍ସ ମିଳିଲା, ଆଉ ମୋ ସାଙ୍ଗମାନେ ଯେଉଁମାନେ କି ଡିଫରେଣ୍ଟ ପାର୍ଟ ଅଫ୍ ଦ ୱାର୍ଲଡ଼ରେ ଅଛନ୍ତି ଲାଇକ୍ US ଆଉ ସିଙ୍ଗାପୁର ଲଣ୍ଡନ ସେମାନଙ୍କଠୁ ବି ବହୁତ ଭଲ ରେସ୍ପନ୍ସ ମିଳିଲା। ତ ଆମେ ଏଇ ଫଣ୍ଡଟାକୁ ମାନେ କଲେକ୍ଟ କରିକି ଆମେ ଭାବିଲୁ କି ଏଇ ଫଣ୍ଡଟାକୁ ଆମେ ଗୋଟେ ଭଲ ବାଟରେ ତାକୁ ୟୁଜ୍ କରିବୁ। ଆମର ଫାଷ୍ଟ ଇଣ୍ଟେନ୍ସନ୍ ଥିଲା କି ମେଡ଼ିକାଲ ଏଡ୍ ଆଉ ଫୁଡ୍, ଆଉ ଯେହେତୁ ଓଡ଼ିଶା ହୋଟେଲ ସହିତ ଆମେ କଣ୍ଟାକ୍ଟ କଲୁ, ତାଙ୍କର ମ୍ୟାନେଜିଂ ଡାଇରେକ୍ଟର ହେଲା ରାଜୀବ, ଯିଏକି ଆମେ ଦେଖିଥିଲୁ ତାଙ୍କର କାମ ଲାଷ୍ଟ ଇୟର ଯେତେବେଳେ ମାନେ କରୋନା ପ୍ୟାଣ୍ଡେମିକ୍ ଷ୍ଟାର୍ଟ ହୋଇଥିଲା ଆଉ ଲକଡାଉନ୍ ଷ୍ଟାର୍ଟ ହୋଇଥିଲା, ତାଙ୍କ କାମଟା ବହୁତ ଭଲ ଥିଲା। ସିଏ ଆଉ ତାଙ୍କ ସାଙ୍ଗମାନେ ମିଶିକି ବହୁତ ଭଲ କାମ କରିଥିଲେ। ତ ମେନ୍ କାରଣ ଥିଲା ତାଙ୍କୁ କଣ୍ଟାକ୍ଟ କରିବା କି ତାଙ୍କ କାମ ବହୁତ ଭଲ ଥିଲା। ତ ଜୟ ଜଗନ୍ନାଥ, ଆଉ ମୁଁ ଭଗବାନଙ୍କୁ ଡାକୁଛି କି ଜଲ୍ଦି ଜଲ୍ଦି ଏ କରୋନାଟା ପୁଣି ମାନେ ଟୋଟାଲି ଦୁନିଆରୁ ପଳାଉ, ଆଉ ଲୋକମାନେ ପୁଣି ନର୍ମାଲ ହୋଇଯାଆନ୍ତୁ, ଆଉ ଲୋକମାନେ ବହୁତ ହେଲ୍ଦି ରୁହନ୍ତୁ। ହୋଟେଲ ସାମ୍ନାରେ ଥିବା ଏହି କର୍ମଚାରୀମାନେ ନିଜ ହୋଟେଲର ବିଜ୍ଞପ୍ତି ଦେବାକୁ ଏଭଳି ଠିଆ ହୋଇନାହାନ୍ତି, ବରଂ ସେମାନେ ଏକ ମିଶନରେ ସାମିଲ ହେଉଥିବା ନେଇ ଏଭଳି ଢଙ୍ଗରେ ଦେଉଛନ୍ତି ଇସାରା। ବିଗତ କିଛି ଦିନ ହେଲା ଏଠାରେ ତିଆରି ହେଉଛି ବିଭିନ୍ନ ବ୍ୟଞ୍ଜନ। ଆଜିର ଲଞ୍ଚ ପାଇଁ ଏଠାରେ ସ୍ୱାସ୍ଥ୍ୟକର ଭାବେ ତିଆରି ହେଉଛି ପନିର ବିରିୟାନୀ ଆଉ ରାଇତା। କର୍ମଚାରୀମାନେ ଏହାକୁ ପ୍ୟାକ୍ କରି ଗାଡ଼ିରେ ଗନ୍ତବ୍ୟସ୍ଥଳକୁ ନେଇଯାଉଛନ୍ତି। ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ, ବସ୍ତି ଆଉ ସହରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଖାଦ୍ୟ ଗାଡ଼ି ପହଞ୍ଚିବା ପରେ ଦେଖନ୍ତୁ କିଭଳି ସଂଗ୍ରହ ପାଇଁ ଲାଗିଯାଇଛି ଧାଡ଼ି। ପିଲା, ବୁଢ଼ା, ମହିଳା ଆଉ ଦିବ୍ୟାଙ୍ଗମାନଙ୍କୁ ଖାଦ୍ୟ ପୁଡ଼ିଆ ଦେଉଥିବା ଓଡ଼ିଶା ହୋଟେଲର ମାଲିକ ରାଜୀବ ସ୍ୱାଇଁ କହିଛନ୍ତି, ଗତବର୍ଷ ଆମେ ଏଭଳି କାମ ସାରି କେତେକ ଫଟୋ ଗଣମାଧ୍ୟମରେ ପ୍ରସାରିତ କରିଥିଲୁ, ସେସବୁ ଦେଖିଥିଲେ ପ୍ରବାସୀ ଓଡ଼ିଆ ସମ୍ବିତ। ସମ୍ବିତ ଏବେ ଦୈନିକ 400 ଲୋକଙ୍କୁ ସପ୍ତାହେ ଯାଏଁ ଖାଦ୍ୟ ଦେବାକୁ ଆମକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଭାରତର ଯେଉଁ ସ୍ଥିତି ଦେଖି, ଆଉ ଯେହେତୁ ସେମାନେ ପ୍ରବାସୀ ଓଡ଼ିଆ, ସେମାନେ ଗୋଟେ ତାଙ୍କ ମନରୁ ଗୋଟେ ଆଗ୍ରହ ଆସି ଏକ ଦମ୍ପତି, ତାଙ୍କ ନାଁ ସୋମା ଛୋଟରାୟ ଏବଂ ସମ୍ବିତ ଦାସ, ଯିଏକି ସେଠିକାର ୟୁରୋପିଆନ୍ ଲୋକଙ୍କଠୁ କ୍ରାଉଡ୍ ଫଣ୍ଡିଂ କରିକି ଇଚ୍ ଡେ 400 ଲୋକଙ୍କ ହିସାବରେ ଗୋଟେ ୱିକ୍ ପାଇଁ ଫଣ୍ଡିଂ ଆସିଛି। ଆଉ ବର୍ତ୍ତମାନ ସେମାନେ ଖାଇବା, ଲୋକଙ୍କୁ ଖାଇବା ଯୋଗାଇବା ସହିତ ଯେମିତିକି ଯେଉଁମାନେ ମଶାଣିରେ ଶବ ଇଏ କରୁଛନ୍ତି, ତାଙ୍କ ପାଇଁ ବି PPE କିଟ୍, ସାନିଟାଇଜର, ମାସ୍କ, ଅର୍ଫନେଜ୍ରେ ର ମେଟେରିଆଲ୍ସ, ଡ୍ରାଇ କିଚେନ୍ ଆଇଟମ୍ସ ଦେବା ପାଇଁ ମଧ୍ୟ ଫଣ୍ଡିଙ୍ଗସ୍ କରାଇଛନ୍ତି। ଆଜି ଆମେ କରୁଛୁ ଭେଜିଟେବଲ୍ ବିରିୟାନୀ, ଯେଉଁଥିରେ କି ଆମେ ନ୍ୟୁଟ୍ରିସିୟସ୍ ଭେଜିଟେବଲ୍ସ ଆଉ ପନିର ଆଉ ସୋୟା ମିଶାଇକି ଏକ ଭଲ ଭେଜ୍ ବିରିୟାନୀ ପ୍ରିପେୟାର କରୁଛୁ ରାଇତା ସହିତ। ଆଉ ଏଭ୍ରିଡେ ଆମେ ମେନ୍ୟୁର ଚେଞ୍ଜେସ୍ ଆଣିବୁ ବୋଲି ଆମର ପ୍ଲାନ୍। ପ୍ରବାସରେ ରହୁଥିବା ଏହି ଦମ୍ପତିଙ୍କ ନିଜ ମା ମାଟି ପାଇଁ ସହୃଦୟତା ନିଶ୍ଚିତ ରୂପେ ଆମ ସାମାଜିକ ଜୀବନ ପାଇଁ ଏକ ଆଶ୍ୱସ୍ତିର କାରକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପଙ୍କ ସହିତ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।